ନମସ୍କାର। ଗୌ କିଷାନ ଖେତିକୁ ଆପଣଙ୍କୁ ସ୍ୱାଗତ। ଏହାଦ୍ୱାରା ଆମେ ଜାଣିବା ଯେ ପ୍ରାକୃତିକ କୃଷିରେ କ'ଣ କ'ଣ ବେନିଫିଟ୍ ସବୁ ରହୁଛି, ପ୍ରାକୃତିକ କୃଷି କରିବା ଦ୍ୱାରା କ'ଣ କ'ଣ ସବୁ ଲାଭ ହେଉଛି ଆପଣଙ୍କର, ସାଧାରଣତଃ ପ୍ରକୃତି ସହିତ, ଗୋମାତା ସହିତ, ଇଭିନ୍ ଏଣ୍ଡ ୟୁଜର୍ ଲୋକମାନଙ୍କ ସହିତ କ'ଣ କ'ଣ ସବୁ ବେନିଫିଟ୍ ହେଉଛି, ତା ବିଷୟରେ ଆଜି ଆମେ ଜାଣିବା। ଗୌ କିଷାନ ଖେତିରେ ଆଜି ଆମେ ଦେଖିବା ଧାନ ଚାଷ କେମିତି ହେଉଛି, ପ୍ରାକୃତିକ କୃଷି ଦ୍ୱାରା ଧାନ ଚାଷ କେମିତି କରାଯାଉଛି, ଧାନ ଚାଷ କଲେ କ'ଣ କ'ଣ ସବୁ ଦରକାର ହୁଏ। ଯେମିତି ଫାଷ୍ଟ ହେଲା ସିଡ୍ ଟ୍ରିଟମେଣ୍ଟ କ'ଣ, ଯାହାକୁ ଆମେ ବୀଜାମୃତ କହୁଛେ, ତାପରେ ହେଉଛି ଜୀବାମୃତ, ତାପରେ ହେଉଛି ଘନ ଜୀବାମୃତ, ତାପରେ କୀଟନାଶକ କ'ଣ କ'ଣ ଦିଆହେବ, ସେସବୁ ବିଷୟରେ ଆମେ କମ୍ପ୍ଲିଟ୍ ପୁରା ଡିଟେଲ୍ସ ଜାଣିବା। 2ରୁ 3 ମାସ ଭିତରେ ଯେଉଁ ପ୍ରୋସେସଟା 90 ଡେଜ୍ର ଥାଏ କି 120 ଦିନର ଥାଏ, ଯେଉଁ ଯେଉଁ କିସମକୁ ଆମେ ନେଇ ଚାଷ କରିବା ତାର ସବୁ ଡିଟେଲ୍ସ ଜାଣିବା। ଆଜି ଦେଖୁଛୁ ଆମେ ଆଜି ହଳ କରୁଛେ, ଆମ ପାଖରେ ଆଜି ସମ୍ଭବବଶତଃ ବଳଦ ନାହିଁ, ଦେଶୀ ଗୋମାତା ବଳଦ ନାହିଁ, ତଥାପି ଆମେ ଟ୍ରାକ୍ଟର ସାହାଯ୍ୟ, ଯନ୍ତ୍ରପାତି ସାହାଯ୍ୟରେ ହଳ କରିଦେଉଛେ। ବଟ୍ ତାପରେ ଯେଉଁ ଚାଷର ଯାହା ଯାହା ରହିବ ପୁରା କମ୍ପ୍ଲିଟ୍ ଏ ଟୁ ଜେଡ୍ ଭିଡ଼ିଓ, ଧାନ ଚାଷ, ପ୍ରାକୃତିକ ଧାନ ଚାଷ କ'ଣ ହେଉଛି, କେତେ ଅମଳ ଇଭିନ୍ ହେଉଛି, ତା ବିଷୟରେ ସବୁ ଡିଟେଲ୍ସ ଆମେ ରଖିବା। ତା ବିଷୟରେ ଆମେ ଆଜି କଥା ହେବା। ଆଜି ତ ଆମେ ଚାଷ କରୁଛେ, ଯାହାର ଏବେ ଦେଖୁଛେ ଚାଷ କଲା ବେଳେ ବି ତାର ଯେଉଁ ଛୋଟ ଛୋଟ ବ୍ୟାକ୍ଟେରିଆ ଗୁଡ଼ା ଅଛନ୍ତି, ଯେଉଁଟା ଅପକାରୀ କୀଟମାନେ ବି ଅଛନ୍ତି, ତାକୁ ବି କେମିତି ଆମ ସାଧାରଣତଃ ବଗମାନେ ଖାଇଦେଉଛନ୍ତି, କିଛି ବଣି ଚଢ଼େଇମାନେ ଖାଇଦେଉଛନ୍ତି, ଏସବୁ ଜିନିଷ ବି ରହୁଛି, ଯେଉଁଟାକି ଆମ ପାଇଁ ମାନେ ବହୁତ ସାହାଯ୍ୟ। ଲୋକ ଏହାକୁ ଶିକାର କରିଦିଅନ୍ତି କି ଲୋକ ଏହାକୁ କିଛି କୀଟନାଶକ ୟୁରିଆ ଗ୍ରୋମର ପକାଇ ଆକୁ ମାରି ଦିଅନ୍ତି। ବଟ୍ ଏସବୁ ଆମେ କରିବାନି, ବଗ ରହିବ, ଚାଷ ବି ହେବ, ଆଉ ଲୋକ ଭଲ ଅମଳ ଦୁଇଟା ପାଇବ। ସେଇ ବିଷୟରେ ଆମେ total complete A to Z ତା ସହିତ ଜାଣିବା, ଧୀରେ ଧୀରେ ସବୁ ଜାଣିବା, ପର୍ଯ୍ୟାପ୍ତ ଜାଣିବା। ଆଜି ତ ବାସ୍ ହଳ ହେଉଛି, ତାପର ଭିଡ଼ିଓରେ ଆମେ ସବୁ କହିବା କେମିତି ସିଡ୍ ଟ୍ରିଟମେଣ୍ଟ କେମିତି ହେଲା, କେମିତି ବିହନ ପଡ଼ିଛି, କେମିତି ଗଜା କେମିତି ହେଉଛି, ତାକୁ କେମିତି ତଳି ରୁଆ ହେଉଛି, ତା ବିଷୟରେ ସବୁ ଯିଏ ଜାଣିବା ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଗୌ କିଷାନ ଖେତିକୁ ଦେଖିଥାନ୍ତୁ। କିଛି କିଛି ଯଦି ଆମର କେଉଁଠି ଆପଣ ଲ୍ୟାକ୍ କରିଦେଉଛୁ, କେଉଁଠି ଆପଣ କମେଣ୍ଟ ମଧ୍ୟରେ ଜଣାନ୍ତୁ, ତାକୁ ଆମେ ସୁଧାରିବା ଆଉ ପ୍ରାକୃତିକ କୃଷି କରିବା, ଧରିତ୍ରୀ ମାତାକୁ ବଞ୍ଚାଇ ରଖିବା, ତା ବିଷୟରେ ସବୁ ଜାଣିବା। ଇଭିନ୍ ହଳ ଦ୍ୱାରା କ'ଣ ଆଉ ଗୋଟେ ବେନିଫିଟ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ନା, ହଳରେ ଆମ ସାଧାରଣତଃ 8 ଇଞ୍ଚ ପର୍ଯ୍ୟନ୍ତ ଗୋଟେ ଗଛର ଚେର ଯାଇଥାଏ ଗୋଟେ ତାର ଖାଦ୍ୟ ଶସ୍ୟ ଗ୍ରହଣ କରିବା ପାଇଁ। 8 ଇଞ୍ଚ ଭିତରେ ଯଦି ଅଧିକା ହଳ ହେଉଛି, ଦେନ୍ ତାର ଗୋଟେ ମାଇକ୍ରୋ ବ୍ୟାକ୍ଟେରିଆ ଗୋଟେ କଲୋନୀ ଥାଏ, ସେ କଲୋନୀଟା କ୍ଷତିଗ୍ରସ୍ତ, ଡିଷ୍ଟର୍ବ ହେଇଯାନ୍ତି। ତେଣୁ ସେଇଥିପାଇଁ ବଳଦ ଲଙ୍ଗଳରେ ହଳ ହୁଏ। ବଳଦ ଲଙ୍ଗଳରେ ହଳ କରିବା ଦ୍ୱାରା କ'ଣ ହୁଏ ନା, 8 ଇଞ୍ଚ ଭିତରକୁ ଯାଏ, ଅଧିକା ଯାଏ, ଯାହାଫଳରେ ମାଟିଟା ଜଷ୍ଟ ଓଲଟ ପଲଟ କରାଏ। ମାଟିରେ ଓଲଟ ପଲଟ କରାଏ, ଯାହା ଅପକାରୀ କୀଟମାନେ ଥିବେ ସେମାନଙ୍କୁ ଆମର ପକ୍ଷୀମାନେ ତାକୁ ଖାଇଦିଅନ୍ତି, ଯାହାଫଳରେ ସୂର୍ଯ୍ୟଙ୍କ କିରଣ ବି ପଡ଼େ, କିନ୍ତୁ ତା ଭିତରେ ହିଁ ଗଛ ଆମର ଯାହା ଖତ ସାର ଗ୍ରହଣ କରେ। ଅବଶ୍ୟ ଏଥିରେ ଅଧିକା ପରିମାଣର ଗଭୀରକୁ ଯାଉଛି, ତଥାପି ଦେଖିବା ସେଇଟାକୁ ତ ଆମେ ରୋକିପାରିବାନି ଯନ୍ତ୍ରପାତି ମାଧ୍ୟମରେ, କିନ୍ତୁ ତାକୁ ଆମେ କେମିତି ପ୍ରାକୃତିକ କୃଷି ଦ୍ୱାରା କେମିତି ଧାନ ଆଜି ଅମଳ କରିବା ଶେଷ ପର୍ଯ୍ୟନ୍ତ ଆମେ ତାର ଭିଡ଼ିଓ ଦେଖିବା। ଆଜିଠୁ ଏ ଜଷ୍ଟ ଆରମ୍ଭ ହେଲା, ଆପଣ ଲାଗି ରୁହନ୍ତୁ ଚ୍ୟାନେଲରେ। ଆମେ total complete A to Z ଜିନିଷ ତଥ୍ୟ ଆପଣଙ୍କୁ ପ୍ରଦାନ କରିବୁ ପ୍ରାକୃତିକ ଧାନ ଚାଷ ଉପରେ। ରହିଲି, ଜୟ ଗୋମାତା, ଜୟ ଗୋପାଳ। ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।